ମାନେ ତାକୁ ମୁଁ ଇମାଜିନ୍ ବି କରିପାରୁନି, ଯେଉଁଟାକି 50 ବର୍ଷର ମୋର ଥିଲା ବର୍ତ୍ତମାନ ହିଁ ସେଟାକୁ ଆଜି ମୁଁ ପରିପ୍ରକାଶ କରିପାରୁନାହିଁ। କଥାରେ ଅଛି ବିଶ୍ୱାସ ମିଳେଇ ହରି, ଇଏ ହେଉଛନ୍ତି ବାବା ଧବଳେଶ୍ୱର, ଡାକିଲେ ଓ କରିବା ଠାକୁର, କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଏଠି ଧବଳେଶ୍ୱର। ଜଣେ ବ୍ୟକ୍ତି ନିଜର ଦିବ୍ୟାଙ୍ଗ ସତ୍ତ୍ୱେ ମଧ୍ୟ 50 ବର୍ଷ ପରେ ଆଜି ବାବାଙ୍କୁ ଦର୍ଶନ କରିଛନ୍ତି। ମନରେ ଅନେକ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଦିବ୍ୟାଙ୍ଗ ଥିଲେ, ଯେହେତୁ ବାବାଙ୍କ ପୀଠକୁ ଏକମାତ୍ର ଡଙ୍ଗା ହିଁ ଭରସା ଥିଲା, ଆସିକି ଦର୍ଶନ କରିପାରୁନଥିଲା। ଆମ ସହିତ ଅଛନ୍ତି, ସିଧାସଳଖ କହିବା, ଆପଣଙ୍କୁ ଓଟିଭି ସ୍ୱାଗତ କରିବି। 50 ବର୍ଷ ତଳେ ମନ ବାନ୍ଧିଥିଲେ, ସେତେବେଳେ କଂକ୍ରିଟ୍ ପୋଲ ନଥିଲା, ଡଙ୍ଗାରେ ଯିବା ଆସିବା କରୁଥିଲେ, କେତେ 50 ବର୍ଷ ପରେ ଆଜି ନିଜର ମନସ୍କାମନା ପୂର୍ଣ୍ଣ ହୋଇଛି, ଆଜି ଦର୍ଶନ କଲେ କେତେ ଖୁସି। ଆଜି ମୁଁ ଏତେ ଖୁସି, ବାବାଙ୍କ ପାଖରେ କ'ଣ କଳ୍ପନା କରିବି, ଯାହା ହେଉ ବାବାଙ୍କର ଦର୍ଶନ କରିବି ବୋଲି ମୋର ବି ଆଶା ନଥିଲା। ଯାହା ହେଉ ଆମର ସୁରକ୍ଷା ବାହିନୀ ମାନେ ମୋତେ ନେଇକି ସୁରକ୍ଷିତ ଭାବେ ଆଜି ବାବାଙ୍କୁ ଦର୍ଶନ କଲେ, ଆଉ ସେଇ ଯେଉଁ ଦର୍ଶନରେ ମୁଁ ଏତେ ଖୁସି ହୋଇଯାଇଛି, ମାନେ ତାକୁ ମୁଁ ଇମାଜିନ୍ ବି କରିପାରୁନି, ଯେଉଁଟାକି 50 ବର୍ଷର ମୋର ଥିଲା ବର୍ତ୍ତମାନ ହିଁ ସେଟାକୁ ଆଜି ମୁଁ ପରିପ୍ରକାଶ କରିପାରୁନାହିଁ, ବୁଝିପାରିଲି। ଯାହା ହେଉ ବାବାଙ୍କର ଆଜି ଦର୍ଶନ ମିଳିଗଲା, ଆଉ ମୁଁ ଅନେକ ଥର ଆସିଛି, ଆସିକି ମଧ୍ୟ ବାବାଙ୍କୁ ଦର୍ଶନ କରିପାରିନି, ନଦୀ ସେପଟୁ ସେମିତି ପ୍ରଣାମ କରିଦେଇକି ଯାଏ ବୋଲି ମଧ୍ୟ ଯେତେବେଳେ ଆସେ, କାହିଁକିନା ଝୁଲାପୋଲରେ ଆସିବା ମୋ ପାଇଁ ମଧ୍ୟ ସମୟ, କାହିଁକିନା ଝୁଲାପୋଲର ଭାଇବ୍ରେସନ୍ ରହୁଥିଲା, ଦ୍ୱିତୀୟତଃ ଡଙ୍ଗାରେ ଆସିବା ମୋ ପାଇଁ କଷ୍ଟକର, ଏବଂ ମୋତେ ବି ଭୟ ଲାଗେ, ଏବଂ ଡଙ୍ଗା ବାହିନୀମାନେ ମଧ୍ୟ ସେମାନେ ସୁରକ୍ଷିତ ମଣନ୍ତି ନାହିଁ ଆମକୁ ନେଇକି ଯିବା ପାଇଁ, ତେଣୁ ଯାହାଫଳରେ ସେଥିଲାଗି ମୁଁ ଆସିପାରିନଥିଲି। ଯାହା ହଉ ଆଶା ଆଜି ପୂରଣ ହୋଇଯାଇଛି, ମାନେ କଂକ୍ରିଟ୍ ପୋଲ ତିଆରି ହୋଇଛି ସରକାରଙ୍କ ତରଫରୁ, ଆଉ ଆସିକି ଆଜି ବାବାଙ୍କ ଦର୍ଶନ କରିଛି, ଯେଉଁ ଗହଳି ହୋଇଛି ଏ ଗହଳି ଭିତରେ ବି ଦର୍ଶନ କରିବା ବି ସମ୍ଭବ ନୁହଁ। ଆଉ ଅଛି ଯେ ବିଶ୍ୱାସ କଲେ ମିଳନ୍ତି ହରି, ଆପଣଙ୍କ ବିଶ୍ୱାସ ଆଜି ନିଶ୍ଚିତ ପୂରଣ ହୋଇଛି? ନିଶ୍ଚିନ୍ତ ବିଶ୍ୱାସ, ମାନେ ମନ ଭିତରେ ଯଦି ଆପଣଙ୍କର ଯଦି କେବେ ମନ ଭିତରେ ଏମିତି ଗୋଟେ ସମ୍ଭାବନା ଥାଏ, ତାହେଲେ ନିଶ୍ଚିନ୍ତ ତାର ପରିପ୍ରକାଶ ଘଟିବାଟା ହିଁ ଘଟିବ। ଯଦି ଆମେ ଆତ୍ମଚେଷ୍ଟା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ବାବାଙ୍କର ଦର୍ଶନ ହେବ, ବାବାଙ୍କର ଆଶୀର୍ବାଦ ଅଛି, ବାବାଙ୍କୁ ଭକ୍ତି କରିବା, ନିଶ୍ଚିନ୍ତ ଭାବରେ ଆମେ ଆମ ଚେଷ୍ଟାରେ ଆମେ ସଫଳତା ପାଇପାରିବା। ଯାହାଫଳରେ ଆପଣ ଜଣେ ଦିବ୍ୟାଙ୍ଗ, ଆଜି କିନ୍ତୁ ଗୋଟିଏ କଥା କହି ରଖିବା, ଆପଣ ଏଇ ବୟସରେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜର 95 ବର୍ଷର ବାପାଙ୍କୁ ସାଙ୍ଗରେ ନେଇ ଆସିଛନ୍ତି ଦର୍ଶନ କରିବା, ଇଏ କେତେ ଖୁସି? ମୁଁ ଭାରି ଖୁସି। ମୁଁ ଯେତେବେଳେ ବି ଯେକୌଣସି ଧର୍ମାନୁଷ୍ଠାନ ହେଉ, ପୂଜା କାର୍ଯ୍ୟ ହେଉ, ସଦାବେଳେ ଆଗ ମୋ ବାପାଙ୍କୁ ମୁଁ ପାଥେୟ କରିଥାଏ, ମୁଁ ବାପାଙ୍କ ସାଥିରେ ନେଇକି ଘେରାଟେ ନ ବୁଲିଲେ, ଯେ ଯେମିତି ଗହଳି ହେଉ କି ଯାହା ହେଉ, ସଦାବେଳେ ମୁଁ ଯେଉଁଠି ସୁରକ୍ଷା ବାହିନୀ ଥାଆନ୍ତି, ମୁଁ ତାଙ୍କୁ ଏଠି ରିକ୍ୱେଷ୍ଟ କରେ, ଆମକୁ ଟିକିଏ ଦର୍ଶନ କରାଇ ଦିଅ, ଆମେ ପୂଜା ବୁଲୁ, ମେଳା ବୁଲୁ, ସବୁ କରୁ, ଯାଉ, ଆମେ ବାପା ପୁଅ ଦୁଇ ଜଣ ଯାକ ସାଥି ହେଇକି ଆମେ ସଦାବେଳେ ବି ଯାଉଛୁ, ଯୁଆଡ଼େ ଯାଉଛୁ, ଗଲାବେଳେ ନିଶ୍ଚିନ୍ତରେ ମୁଁ କ'ଣ ବୁଢ଼ା ବାପା ସେ 98 ବର୍ଷ ପହଞ୍ଚିଲେଣି ଆସିକି, ସେଥିଲାଗି ମୋର ଇଚ୍ଛା ଥାଏ ମୋ ବାପାଙ୍କୁ ସାଥିରେ ନେଇଗଲେ, ମୁଁ କ'ଣ ଦର୍ଶନ କରେ ନ କରେ, ମୋ ବାପା ଯଦି ଦର୍ଶନ କରିଦେଇକି ସେ ଯଦି ଶାନ୍ତି ଲାଭ କରିଦେଲେ, ମୋ ପାଇଁ ସେଇଟା ହେଉଛି ଆଶୀର୍ବାଦ। ଯାହା ଶୁଣୁଥିଲେ, ଯଦି ବାପା ଦର୍ଶନ କରନ୍ତି ଏଇ ବୟସରେ ତାଙ୍କ ପାଇଁ ଆଶୀର୍ବାଦ। ଆଜ୍ଞା କହିବେ, ପରିଣତ ବୟସରେ ଏତେ ବର୍ଷ, ତାପରେ ବି ଚାଲି ଚାଲି ଦିବ୍ୟାଙ୍ଗ ପୁଅ ସହିତ ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ଦର୍ଶନ ପରେ ଖୁସି? ହଉ ଆଜ୍ଞା, ମୁଁ ଆଜି 98 ବର୍ଷରେ ଆଉ ଆପଣଙ୍କ ଠାକୁରଙ୍କ ଟିକେ ଆସିଛି, ଖୁବ୍ ଖୁସି ମନେ ଲାଗିଛି, ହେଲେ ଠାକୁରଙ୍କୁ ଯେଉଁ ଯାହା କରୁଛି ମୋତେ ଏଇଟା ଦୁଃଖ, ମୋତେ ଏତେ ବର୍ଷ ମୁଁ ଆଜି 60-70 ବର୍ଷ ହେଲାଣି ଯେ ସ୍ଥାପନ କରିଛନ୍ତି, ମୋ ସ୍ତ୍ରୀ ଆଜି 20 ବର୍ଷ ହେଲା ଗଲାଣି ଭାଇ, ଏଣୁ ମୁଁ ନିଜେ ଚଳୁଛି, ପିଲାମାନେ ବି ଦେଉଛନ୍ତି, କିନ୍ତୁ ଖୁସିରେ ଅଛି, ଭଲରେ ଅଛି, 98 ବର୍ଷରେ ବି ଚାଲି ବୁଲିକି ସବୁ ଆଜି ଦର୍ଶନ କଲେ ବାବାଙ୍କୁ କେତେ ଖୁସି। ହଁ ଆଜ୍ଞା, ବାବାଙ୍କୁ ଦର୍ଶନ କଲେ ଆଜି ପ୍ରଭୁଙ୍କୁ ମୋତେ ଏଇଟା ଖୁସି ଲାଗିଛି। ଆଜ୍ଞା କଥା, ଆପଣଙ୍କ ଏଇ ବୟସରେ ଦିବ୍ୟାଙ୍ଗ ପୁଅକୁ ନେଇକି ଆସିଛନ୍ତି, ଯିଏ ଆଗରୁ ଆସିପାରୁନଥିଲେ, ଯେହେତୁ ଡଙ୍ଗା ଚାଲୁଥିଲା, ଝୁଲାପୋଲ ଚାଲୁଥିଲା, ଆଜି 50 ବର୍ଷ ପରେ ପୁଅ ବି ଦର୍ଶନ କଲା, କେତେ ଖୁସି? ହଁ ଆଜ୍ଞା, ଆଉ ଥରେ ଆଇଥିଲି, କାଲି ବୁଲିକି ଯାଇଥିଲି ଭାଇ, ଏଭଳି ମୁଁ ଦର୍ଶନ କରିନଥିଲି, ଏଇ ତ କାଲି ଆସିଥିଲି, ମୁଁ ଥରେ ଆଇଛି, ଆଉ ଆଜି ମୋତେ ବହୁତ ଖୁସିରେ ମନରେ ଆସିଛି, ଆଖିରେ ଲୁହ ଆସିଯାଉଛି ବାବାଙ୍କୁ ଦର୍ଶନ କରିକି। ନାଇଁ ଆଜ୍ଞା, ସେ ନାଇଁ, ଏଇ ଯେଉଁ ପ୍ରଭୁଙ୍କୁ ମୁଁ ଆଜି 60-70 ବର୍ଷରେ ଆଜି ବିସର୍ଜନ କରିବାକୁ ଯାଉଛି, ଏଇଥିରେ ମୋତେ ଆଖିରେ ମାନେ ମୋର ଦୁଃଖ ଅଛି, ଭଗବାନ ମୋତେ ଭଲରେ ରଖିଛି, ପିଲେ ବି ଯାଉଛନ୍ତି, ଆଜି ବହୁତ ଖୁସି ବାପ ପୁଅ ଦର୍ଶନ କଲେ। ହଁ, ସଦାବେଳେ ମୋତେ ସବୁଠେ ଭଲ ମନ୍ଦ ହେଲେ ଇଏ ନେଉଛି। ନିଶ୍ଚିନ୍ତ କ'ଣ କହିବେ, ଏଇ ବୟସରେ ବାପାଙ୍କ ଆଖିରେ ଲୁହ ଆସିଯାଉ ଦର୍ଶନ କରିବେ? ଯାହା ହଉ, ବାପା କେବେ ସଠିକ୍ ଭାବେ ଦର୍ଶନ କରିପାରିନଥିଲେ,
ଆଜି ଆସିକି ଆମେ ବାବାଙ୍କର ଆଶୀର୍ବାଦ ଥିଲା ବୋଲି ନିଶ୍ଚିନ୍ତରେ ତାଙ୍କ ସମୟରେ ଆଉ କେବେ ଦର୍ଶନ କରିପାରିବେ ନପାରିବେ ମୁଁ କହିପାରିବିନି, କିନ୍ତୁ ଆଜି ଦର୍ଶନ କରିଦେଇଛନ୍ତି ସେଇଟା ମୋ ପାଇଁ ବହୁତ ଗର୍ବ ଏବଂ ଭାରି ମୁଁ ଖୁସି ଅଛି। ଆଉ ଏଇ ପବିତ୍ର କାର୍ତ୍ତିକ ମାସରେ ପବିତ୍ର ସୋମବାର ତିଥିରେ ପୁଣି ଆସିବା ବାବାଙ୍କୁ ଦର୍ଶନ କରିବା କି କଷ୍ଟକର, ସାଧାରଣ ଲୋକମାନେ ବି ଫେରି ଯାଉଛନ୍ତି କଷ୍ଟ ଦେଖିକି ଗହଳି ଦେଖିକି, ଯାହା ହଉ ଆଜି ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ନିଶ୍ଚିନ୍ତ ଭାବରେ ମୁଁ ଦର୍ଶନ କରିପାରିଲି, ସେଇଟା ମୋ ସୌଭାଗ୍ୟ ଆଉ ମୋ ବାପାଙ୍କର ବି ମାନେ ଭାରି ସୌଭାଗ୍ୟ ହେଲା। ଆଉ ଏ ବୟସଟା ଭାବେ ଶୁଣୁଥିଲେ ଯେହେତୁ ବିଶ୍ୱାସରେ ଠାକୁର ବିଶ୍ୱାସରେ ମିଳନ୍ତି ହରି, ଆଜି 50 ବର୍ଷ ପରେ ନିଜ ଦିବ୍ୟାଙ୍ଗ ହୋଇ ମଧ୍ୟ ଯେହେତୁ ଆସିପାରିନଥିଲେ, ଆଜି 50 ବର୍ଷ ପରେ କଂକ୍ରିଟ ସେତୁ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ନିଜର 98 ବର୍ଷର ବୃଦ୍ଧ ବାପାଙ୍କୁ ନେଇ। ଆଜି ସେଇ ଖୁସିର ମୁହୂର୍ତ୍ତ ଯିଏ ଆମ ସହିତ ବଖାଣୁଥିଲେ, ଯିଏ ଭକ୍ତ ରହିଥିଲେ, ଯିଏ ଡାକିଲେ ଓ କରିବା ଠାକୁର ହେଉଛନ୍ତି ବାବା ଧବଳେଶ୍ୱର, ଯିଏ କଳା ବଳଦକୁ ଧଳା କରିଥିଲେ ତାଙ୍କରି ଆଶା ବିଶ୍ୱାସ ନେଇ 50 ବର୍ଷ ପରେ ଆଜି ପୁଣ୍ୟ କାର୍ତ୍ତିକ ମାସର ସୋମବାର ତିଥିରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦ୍ୱାରା ଓଟିଭି। ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାସବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।